ରାଜ୍ୟରେ ଅଣଓଡ଼ିଆ ଠିକାଦାରଙ୍କ ରାଜ, ଲୁଟ୍ର ଭୂସ୍ୱର୍ଗ ପାଲଟିଛି ଓଡ଼ିଶା। ଅଣଓଡ଼ିଆ ଅଫିସରଙ୍କ ପାଇଁ ଓଡ଼ିଆ ଠିକାଦାର ହରାଉଛନ୍ତି ରୋଜଗାର। କେରଳ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକର ଅଣଓଡ଼ିଆ ଠିକାଦାର ଓଡ଼ିଶାରେ କାମ କରି ମାଲେମାଲ। ଅନ୍ୟପଟେ ଓଡ଼ିଆ ଠିକାଦାରଙ୍କ ସ୍ଥିତି ବେହାଲ। ଓଡ଼ିଶାରେ ଯେକୌଣସି ପ୍ରକଳ୍ପ କାମ ରାଜ୍ୟ ବାହାରର କମ୍ପାନୀକୁ ଦିଆଯାଉଥିବାରୁ ରାଜ୍ୟର ଠିକାଦାରଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଛି। ବର୍ତ୍ତମାନ ଓଡ଼ିଶାରେ କ୍ଷମତାରେ ଥିବା ଅନେକ ଅଫିସର ରାଜ୍ୟ ବାହାରର ହୋଇଥିବାରୁ ସମସ୍ତ କାମ ଅଣଓଡ଼ିଆ କମ୍ପାନୀ ଏବଂ ଠିକାଦାରଙ୍କ ହାତକୁ ଯାଉଛି। ଏପଟେ ରାଜ୍ୟର ଠିକାଦାରମାନେ କମ୍ ଟଙ୍କାରେ କାମ କରୁଥିଲେ ମଧ୍ୟ ରାଜ୍ୟ ବାହାରର ଠିକାଦାରଙ୍କୁ ଅଧିକ ଟଙ୍କାରେ କାମ ଦିଆଯାଉଥିବା କହିଛନ୍ତି ବରିଷ୍ଠ ଠିକାଦାର। ନବୀନ ଆସିବା ପରେ ପରେ ଓଡ଼ିଆ ଠିକାଦାରମାନଙ୍କୁ ଜେଲରେ ଭର୍ତ୍ତି କରିଦେଲେ, ଓଡ଼ିଆ ଜାତିକୁ ଧ୍ୱଂସ କରିଦେଲେ, ଏବଂ ତାପରେ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁରୁ ଠିକାଦାର ଆଣିକରି ଏଠି ଓଡ଼ିଶାରେ ବାସ ବର୍ତ୍ତମାନ ଓଡ଼ିଆ ଅଣଓଡ଼ିଆ ଠିକାଦାରଙ୍କ ରାଜ ଚାଲିଛି ଓଡ଼ିଶାରେ। ଓଡ଼ିଶାର ଲୋକ ବର୍ତ୍ତମାନ ଯାଇ ଅନ୍ୟ ରାଜ୍ୟରେ ଦାଦନ ଖଟିବାକୁ ଆରମ୍ଭ କଲେଣି। ଇଏ ପରିସ୍ଥିତିର ଯଦି ଶୀଘ୍ର ପରିବର୍ତ୍ତନ ନ ହୁଏ ତାହେଲେ ଇଏ ଜାତି ଧ୍ୱଂସ ପାଇଯିବ। ଅନ୍ୟପଟେ ରାଜ୍ୟରେ ସମସ୍ତ ବଡ଼ ବଡ଼ ପ୍ରକଳ୍ପ ଅଣଓଡ଼ିଆ ଠିକାଦାରଙ୍କ କବଳରେ ଥିବାବେଳେ ଓଡ଼ିଆ ଠିକାଦାରଙ୍କୁ କେବଳ ଛୋଟ ମୋଟ କାମ ମିଳୁଛି। ଅନେକ ପ୍ରକଳ୍ପ କାମରେ ଓଡ଼ିଆ ଠିକାଦାରମାନେ ଅଣଓଡ଼ିଆ ଠିକାଦାରଙ୍କ ପେଟି କଣ୍ଟ୍ରାକ୍ଟର ଭାବେ କାମ କରିବାକୁ ବାଧ୍ୟ ହେଉଛନ୍ତି। ବାହାର ରାଜ୍ୟର ଠିକାଦାରଙ୍କୁ କାମ ଦେଇ ଗତ 8 ବର୍ଷରେ ଅଣଓଡ଼ିଆ ଠିକାଦାରମାନଙ୍କ ଦ୍ୱାରା ହାରାହାରି 30,000 କୋଟି ଟଙ୍କା ଲୁଟ୍ ହୋଇଛି। ଏହାସହ ପିସି କାରବାର 25% ଯାଏଁ ହୋଇଥିବା ଅଭିଯୋଗ ହୋଇଛି। ଓଡ଼ିଶାର ମେଜର କାମ, କୋଠା, ବାଡ଼ି, ବ୍ରିଜ, ହସ୍ପିଟାଲ, ଓଡ଼ିଶାର ଯେତେ ହସ୍ପିଟାଲ ଆପଣ ଦେଖିବେ, ଆପଣ ଭବାନୀପାଟଣା ମେଡ଼ିକାଲ କଥା କୁହନ୍ତୁ, ଆପଣ ବଲାଙ୍ଗୀର ମେଡ଼ିକାଲ କଥା କୁହନ୍ତୁ, ଯାଜପୁର ମେଡ଼ିକାଲ କଥା କୁହନ୍ତୁ, କେଉଁଝର ମେଡ଼ିକାଲ କଥା କୁହନ୍ତୁ, ଯେତେ ଡିଷ୍ଟ୍ରିକ୍ଟ ହସ୍ପିଟାଲ ସବୁଗୁଡ଼ାକ ହେଉଛି ଅଣଓଡ଼ିଆ ଠିକାଦାର। ଓଡ଼ିଶାର ଠିକାଦାରଙ୍କର ନାଁ ଗନ୍ଧ ନାହିଁ। ଏବଂ ଯେତେ ବଡ଼ ବଡ଼ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ସବୁ ଆମର ଯେହେତୁ ଚାଲିଛି, ଆଜି ଯେଉଁ ତାର ଟଣା ଯାଉଛି, ଖୁଣ୍ଟି ବସୁଛି, ଏଗୁଡ଼ାକ ସବୁ ହେଉଛି ଅଣଓଡ଼ିଆ ଠିକାଦାର। ଏବଂ ଓଡ଼ିଆ ଠିକାଦାର ମାନେ ପାଇଛନ୍ତି କ'ଣ? ଧର ଆପଣ ଦେଖିଦେବେ ପଞ୍ଚାୟତ ଆମ ଓଭର ଟ୍ୟାଙ୍କ ହେଉଛି, ୱାଟର ସପ୍ଲାଏର ଓଭର ଟ୍ୟାଙ୍କ ହେଉଛି, ଯେଉଁଟା 80 ଲକ୍ଷ, 40 ଲକ୍ଷ, 60 ଲକ୍ଷ, ଏଇ କାମ ଗୁଡ଼ାକ ଦେଖିବେ L&T ଦିଆଯାଇନି, ଏଇ କାମଟା ସବୁ ହେଉଛି ଓଡ଼ିଆ ଠିକାଦାର। ଯାହା ଜଣାଯାଉଛି ସେ ଠିକାଦାର ଉଦ୍ଦେଶ୍ୟ ହେଉଛି କିଭଳି 25% 30% ପଇସା ତାଙ୍କୁ ଆଗରୁ ମିଳିଯିବ ଏବଂ ସେଇଟା ତାଙ୍କ ନିଜର ସ୍ୱାର୍ଥ ପାଇଁ, ନିର୍ବାଚନ ଉଦ୍ଦେଶ୍ୟରେ ବା ନିଜର ସ୍ୱାର୍ଥ ପାଇଁ ଉପଯୋଗ ହେବ, ସେ ଉଦ୍ଦେଶ୍ୟରେ ସେମାନେ ତାଙ୍କଠାରୁ ପଇସା ନେଇଗଲେ ଏବଂ ତାଙ୍କୁ କଣ୍ଟ୍ରାକ୍ଟର ଦେଇଦେଲେ ବାହାର ଇଏ ପାଇଁ। ଅଣଓଡ଼ିଆ ଠିକାଦାରଙ୍କ ହାତରେ ରାଜ୍ୟର ଖଣି, ଜଳ ସମ୍ପଦ, ବିଦ୍ୟୁତ୍ ଆବଣ୍ଟନ, ସରକାରୀ ଉନ୍ନୟନ ପ୍ରକଳ୍ପ, ଭିତ୍ତିଭୂମି ନିର୍ମାଣ କାମ, ଗୋଟିଏ ପଟେ ଓଡ଼ିଶାର ଠିକାଦାର କାମ ନ ପାଇ ହାତ ବାନ୍ଧି ବସୁଥିବା ବେଳେ ଅଣଓଡ଼ିଆ ଠିକାଦାରଙ୍କ ସଂଖ୍ୟା ବୃଦ୍ଧି ଠିକାଦାରୀ କ୍ଷେତ୍ରରେ ସମସ୍ୟା ବଢ଼ାଉଛି। ସରକାର ରାଜ୍ୟ ସ୍ୱାର୍ଥ ଓ ଓଡ଼ିଆ ଠିକାଦାରଙ୍କ ସ୍ୱାର୍ଥ ପ୍ରତି ଗୁରୁତ୍ୱ ଦେବାକୁ ଦାବି ତେଜୁଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁମନ୍ତ ଓ ଦେବେନ୍ଦ୍ରଙ୍କ ସହିତ ଅଭିନାଶ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।